ମେଷ ରାଶି ମେଷ ରାଶିରେ ଧର୍ମ କର୍ମ କାର୍ଯ୍ୟରେ ଆଜି ମନ ଲାଗିପାରେ। ପିତାମାତାଙ୍କର ଆଶୀର୍ବାଦ ବରଦାନ ସଦୃଶ ଆଜି ହେବ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯିବ। କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାକୁ ଦେଖାଯାଉଛି। ସନ୍ଦେହ ଘେରରେ ଭିତରେ ମଧ୍ୟ ରହିବେ। ଦାନ ଧର୍ମର ଆଶ୍ରୟ ନେଇ ଶୁଭ ଫଳ ପାଇ ଆଶାବାଦୀ ହେବେ। ଅର୍ଥ ବ୍ୟବସ୍ଥା ଚାଟୁଆଣ ରହିପାରେ। ସ୍ୱାଭିମାନ ହେବେ। ଭାଗ ବ୍ୟବସାୟୀମାନେ ଲାଭଜନକ ପରିସ୍ଥିତି ସୃଷ୍ଟି ହେବ ଏବଂ ବହୁତ କିଛି ଲାଭ ମଧ୍ୟ ପାଇବେ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ବୃଷ ରାଶିରେ ଦେଖାଯାଉଛି ମନରେ ନୂଆ ନୂଆ ବିଚାର ଆସିପାରେ। କୌଣସି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ। ସୁଖକର ଘଟଣାମାନ ମଧ୍ୟ ଘଟିପାରେ। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ପାଇଁ ବିଭିନ୍ନ ସ୍ତରରୁ ମଧ୍ୟ ସହଯୋଗ ମଧ୍ୟ ପାଇବେ। ଉତ୍ତମ ଭୋଜନ ମଧ୍ୟ ଆଜି ମିଳିପାରେ। ଆନନ୍ଦ ଉପଭୋଗରେ ମଧ୍ୟ ପାରିବାରିକ ଜୀବନ ସୁଖମୟ ହେବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ମିଥୁନ ରାଶିରେ ଦେଖାଯାଉଛି ଆପଣଙ୍କର ଉତ୍ସାହିତ ମନୋଭାବ ସହଯୋଗୀକୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧି ପ୍ରାପ୍ତ ହେବ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ସମ୍ମାନିତ ହେବେ। ଏକ ପ୍ରଗତିଶୀଳ ଅନୁଷ୍ଠାନରେ ଯୋଗଦାନ କରିପାରନ୍ତି। ଶତ୍ରୁ ପରାସ୍ତ ହେବେ। ମାନସିକ ଶାନ୍ତି ଫେରିପାଇବେ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ କରଣୀୟ ଋଣ ପରିଶୋଧ କରି ଆଶ୍ୱସ୍ତି ଲାଭ କରିବେ ଏବଂ ଦିନଟି ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। କର୍କଟ ରାଶି ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିବେ। ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କର ବ୍ୟବହାର ପ୍ରେମଭରା ରହିବ ଏବଂ ଅଧ୍ୟୟନରତ ମଧ୍ୟ ହୋଇପାରନ୍ତି। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଶୁଭ ସମାଚାର ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କ ପାଇଁ ଆଜି ସୁଖପ୍ରଦ ରହୁଛି। ବହୁ ମିତ୍ରଙ୍କର ସାନ୍ନିଧ୍ୟ ମଧ୍ୟ ମିଳିବ। ଶ୍ରେଷ୍ଠ ପଦରେ ମଧ୍ୟ ଆସନ ମଧ୍ୟ ହୋଇପାରନ୍ତି। ସମ୍ମାନଗ୍ରୀ ହେବେ ଏବଂ ସମ୍ମାନର ପାତ୍ର ମଧ୍ୟ ଆଜି ହୋଇପାରନ୍ତି। ଏମିତି କିଛି କାର୍ଯ୍ୟ ହେବ ଯେଉଁଥିପାଇଁ ହୁଏତ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ପ୍ରତିକାର ହିସାବରେ କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ସିଂହ ରାଶି କୌଣସି ଭଲ ଖବର ମିଳିବାର ସମ୍ଭାବନା ଜରୁରୀ। ମକଦ୍ଦମା ଆପଣଙ୍କ ପକ୍ଷରେ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂଆ ସୁଯୋଗ ମିଳିବ ଏବଂ ମଧ୍ୟ ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିପାରେ। ପଠନ ଲିଖନରେ ମନୋନିବେଶ କରିପାରନ୍ତି। ପରିଶ୍ରମ ଯେତେ ଅଧିକ ହେଉନା କାହିଁକି ତାହାର ମୂଲ୍ୟ ଆପଣଙ୍କୁ ହିଁ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଘଟିପାରେ। ଧନ ମିଳିବ। ବହୁ ବିଦ୍ୟା ବାରଙ୍ଗ ମଧ୍ୟ ହେବେ। ବିଭିନ୍ନ ସୂତ୍ରରୁ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ବା ଆକସ୍ମିକ ଭାବେ ଟଙ୍କା ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। ପ୍ରତିକାର ହିସାବରେ
ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କିଛି ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ, ଏବଂ ଆଜି ମଧ୍ୟ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ, ଏବଂ ଆଜିର ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି, କନ୍ୟା ରାଶିରେ ମଧ୍ୟ ଯେମିତି ଦେଖାଯାଉଛି, ଆଗକୁ ବଢ଼ିବା ପାଇଁ ଦିନଟି ବହୁତ ଭଲଟିଏ। ଜରୁରୀ କାର୍ଯ୍ୟ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା କରିବେ, ଉଧାର ଦେଇଥିବା ଅର୍ଥ ଫେରସ୍ତ ମଧ୍ୟ ପାଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ତର୍କର ସମ୍ମୁଖୀନ ହୋଇପାରନ୍ତି, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ମିଳିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଶୁଭ କାର୍ଯ୍ୟ କରଣୀୟ, ଦେବପୂର୍ଜ ମଧ୍ୟ ସୌଭାଗ୍ୟ ଅଛି, ଆଜି କୌଣସି ଦେବାଦେବୀ ମଧ୍ୟ ପୂଜା ଆପଣ କରିପାରନ୍ତି, ସରକାରୀ ସ୍ତରରୁ ଲାଭ ଉଠାଇବାକୁ ସକ୍ଷମ ମଧ୍ୟ ହେବେ, କୌଣସି ସରକାରୀ ତରଫରୁ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ, ବା ସରକାରୀ ତରଫରୁ କିଛି ଟଙ୍କା ମଧ୍ୟ ଆପଣ ମିଳିବାର ସୁଯୋଗ ପ୍ରାପ୍ତ ହୋଇପାରେ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ କୌଣସି ଅସହାୟ ବୃଦ୍ଧଙ୍କୁ କିଛି କପଡ଼ା ପ୍ରଦାନ କରନ୍ତୁ, ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ବ୍ୟବସାୟରେ ଲାଭ ନିଶ୍ଚିତ ରହିବ, ପରିବାର ଧାର୍ମିକ ଆୟୋଜନ ରୂପେ ପ୍ରସ୍ତୁତ କରିବେ, ବିଦ୍ୟାର୍ଥୀଙ୍କ ଲାଗି ଦିନ ବଢ଼ିଆ ରହିବ, ଏବଂ କିଛି ଚିନ୍ତା ନକରି କାର୍ଯ୍ୟର ଆଗଭର ହେବାକୁ ପଡ଼ିବ, ବିଭିନ୍ନ ଦିଗରୁ ଧନ ଆଗମନ ହୋଇପାରେ, ପରୋପକାରୀ ଓ ବିଦ୍ୱାନୀ ହେବେ, ଧନଶୀଳ ମଧ୍ୟ ହୋଇପାରନ୍ତି, ସାମାଜିକ ଆଦର ପାଇବେ, ଦାନ ଧର୍ମର ଦୀକ୍ଷିତ ମଧ୍ୟ ହୋଇପାରନ୍ତି, ଏବଂ ଦିନଟି ମଧ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ ବହୁତ ଭଲ ଯିବ, ଯେକୌଣସି କାର୍ଯ୍ୟରେ ଯିବେ ସଫଳ ମଧ୍ୟ ହେବେ, ଏବଂ ମନ ବାଞ୍ଛା ମଧ୍ୟ ଆଜି କିଛିଟା ପୂର୍ଣ୍ଣ ହୋଇପାରେ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଏବଂ କପଡ଼ା ପ୍ରଦାନ କରନ୍ତୁ, ଶିବ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ, ଏବଂ ଆଜି ଦିନ ମଧ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ, ଦିନଟି ମଧ୍ୟ ଶୁଭ ଅଟେ। ବିଛା ରାଶି, ମନ ପ୍ରଫୁଲ୍ଲ ରହିବ, କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ, ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ, ଏବଂ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ରୁଚିକର ଭୋଜନ ଅପରିହତ ହେବେ, ଭଲ ଆୟ ହେବ, ବିଭାଗୀୟ ବା ବନ୍ଧୁଙ୍କ ସୂତ୍ରରୁ ଲାଭବାନ ହୋଇପାରନ୍ତି, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ସୁସ୍ଥ ରହିବେ, ନୂଆ ବନ୍ଧୁଟି ମଧ୍ୟ ଜୁଟି ପାରନ୍ତି, ଚିନ୍ତାଧାରା ମଧ୍ୟ ଆପଣଙ୍କ ପାଇଁ ଆଜି ଉନ୍ନତିମାନର ହେବ, ଖାଦ୍ୟପେୟ ଆଜି ବହୁତ କିଛି ଲାଭଜନକ ହେବ, ଭଲ ଖାଦ୍ୟ ମିଳିବ, ଏବଂ ଦିନସାରା ମଧ୍ୟ ହସ ଖୁସିରେ ମଧ୍ୟ ଦିନ କଟିବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ, ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ, ଦିନଟି ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁରାଶି, ଧନୁରାଶିରେ ଯେମିତି ଦେଖାଯାଉଛି, ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ, ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିବ, ବୈବାହିକ ଜୀବନ ମଧ୍ୟ ଆନନ୍ଦମୟ ହେବ, ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ମାଡ଼ି ଚାଲିବେ, ସୁଖ ସନ୍ତୋଷ ଲାଭ ମଧ୍ୟ କରିପାରନ୍ତି, ବିତର୍କରେ ଭାଗ ନ ନେଇ ନିରବ ଦୋଷ ସାଜିପାରନ୍ତି, ସୁଗୁଣ ସମ୍ପନ୍ନ ହେବେ, ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି, ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ଖାଇବା ମଧ୍ୟ ପିଇବା ଆଜି ମଧ୍ୟ ଭଲ ମିଳିବ, ଏବଂ ଦିନଟି ମଧ୍ୟ ବହୁତ ସୁଖକର ଯିବ। ଏବଂ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକମାନଙ୍କୁ କିଛି ଟଙ୍କା ସହିତ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ, ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ, ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ, ଦିନଟି ମଧ୍ୟ ଶୁଭ ଅଟେ। ମକର ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ, ବନ୍ଧୁଙ୍କ ସହିତ ଗପସପରେ ସମୟ ବିତିବ, ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରିବେ, ଉତ୍ତମ ଆୟ କରିପାରନ୍ତି,
ସୁସମ୍ବାଦ ପାଇ ଖୁସି ହେବେ, ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି, ସତ୍କର୍ମରେ ନିଜକୁ ନିୟୋଜିତ କରିବେ, ଦିନଟି ମଧ୍ୟ ମଧ୍ୟମ ଧରଣ ଯିବ, ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ଦେଖାଯାଉଛି, ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ ବା ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କୁ ମିଳିପାରେ, ଏବଂ ଦିନଟି ମଧ୍ୟ ବହୁତ ଭଲରେ ଯିବ, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ବନ୍ଧୁ ମିଳନ ହେବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଖୁସି ରହିବ। ପ୍ରତିକାର, କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। କୁମ୍ଭ ରାଶି, ଆପଣଙ୍କର ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ, ଅର୍ଥ ଉପାର୍ଜନ ଲାଗି ନୂଆ ସୁଯୋଗ ମିଳିବ, ପରିବାରରେ ଖୁସି ଦେଖାଯିବ ଏବଂ ସୁସମ୍ବାଦ ପାଇ ଖୁସି ହେବେ, କର୍ମକ୍ଷେତ୍ରରେ ମଧ୍ୟ ବହୁତ କିଛି ସୁଫଳ ମଧ୍ୟ ଦେଖାଯାଉଛି, ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି, ବିବାଦୀୟ ଘଟଣାରେ ମଧ୍ୟ ଆପଣ ବିଜୟୀ ହୋଇପାରନ୍ତି ଏବଂ ଭାବିଛନ୍ତି ଯେକୌଣସି କାର୍ଯ୍ୟ କରନ୍ତୁ ଯେଉଁଦ୍ୱାରା ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ମୀନ ରାଶି, ନୂଆ ରଣନୀତି ଆପଣଙ୍କ ଲାଗି ଲାଭଦାୟକ ହେବ, ମହିଳାମାନେ ଆଗକୁ ବଢ଼ିବେ ଏବଂ ସାହିତ୍ୟକୁ ଖୁସି ଖବର ମିଳିବ, ତେଣୁ ଆପଣଙ୍କ ଚିନ୍ତାଧାରା ଭବିଷ୍ୟତ ମାର୍ଗକୁ କୁସମିତ କରିପାରେ, ଉଚ୍ଚ ସମ୍ମାନ ମଧ୍ୟ ଲାଭ କରିପାରନ୍ତି, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, ଅଧିକ କ୍ଷମତା ପାଇଁ ତାର ସଦ୍ବ୍ୟବହାର କରିପାରନ୍ତି, ବିବାଦୀୟ ଘଟଣାରେ ବିଜୟ ହେବେ, ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ମିଳିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ପ୍ରେମିକ ପ୍ରେମିକାମାନେ ମଧ୍ୟ ଦୁଇ ଜଣ ଭିତରେ ମଧ୍ୟ ଭଲ ପାଇବା ବଢ଼ିବ ଏବଂ ଆଜି ମଧ୍ୟ ଦିନଟି ମଧ୍ୟ ଖାଇବା ବୁଲିବା ପାଇଁ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ପ୍ରତିକାର ହିସାବରେ ମଧ୍ୟ ଆପଣ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ।